ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି ସାର୍। ଏକେଏସ୍ ଫ୍ୟାମିଲିର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଲେକ୍ଚର ପଦବିନ୍ୟାସର ନିୟମାବଳୀ ଉପରେ ଆଧାରିତ। ପିଲେ, ତୁମେ ଜାଣିଛ ପଦବିନ୍ୟାସ କହିଲେ ଆମେ କ'ଣ ବୁଝିବା? ପଦବିନ୍ୟାସ ଆସତିକୁ ହିଁ କୁହାଯାଏ। ଆସତି ହେଉଛି ଗୋଟେ ସାର୍ଥକ ବାକ୍ୟର ଲକ୍ଷଣ ବା ଗୁଣ, ଯାହାକୁ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆସତି କହିଲେ କ'ଣ ବୁଝିବା? ବାକ୍ୟ ମଧ୍ୟରେ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତି ଉଚ୍ଚାରଣକୁ ଆସତି ବୋଲି କୁହାଯାଏ। ଯଦି ବାକ୍ୟ ଅନ୍ତର୍ଗତ ପଦଗୁଡ଼ିକ ଠିକ୍ ସ୍ଥାନରେ ଅବସ୍ଥିତି କଲେ ଓ ସଂହତି ଉଚ୍ଚାରଣ ଠିକ୍ ଠାକ୍ ଭାବରେ ହେଲା, ତେବେ ତାକୁ ପଦବିନ୍ୟାସ ବା ଆସତି ବୋଲି କହିବା। ସେଇ ଆସତି ବା ପଦବିନ୍ୟାସକୁ ଭିତ୍ତି କରି ବାକ୍ୟର କିଛି ଗୁଡ଼ିଏ ନିୟମାବଳୀ ଅଛି, ଯାହାକୁ ଆମେ ଅନୁସରଣ କଲେ ବାକ୍ୟକୁ ଠିକ୍ ଭାବରେ କହିପାରିବା ଏବଂ ସାର୍ଥକ ବାକ୍ୟର ରଚନା ଠିକ୍ ଭାବରେ ହୋଇପାରିବ। ତେବେ ଆସ, ଆମେ ଆରମ୍ଭ କରିବା ପଦବିନ୍ୟାସର ନିୟମାବଳୀ। ପଦବିନ୍ୟାସର ନିୟମାବଳୀ। ପିଲେ, କଥାରେ ଅଛି, କହି ବୋଲି ପାରେ ଯେ, ପଚା ଚିଙ୍ଗୁଡ଼ି ବିକେ ସେ। ଅର୍ଥାତ୍ ଜଣକୁ ଯଦି ଭଲ କଥା କହି ଆସେ, ସେ ତା କଥା କୌଶଳରେ ପଚା ଚିଙ୍ଗୁଡ଼ିକି ମଧ୍ୟ ବିକାଇ ଦେଇପାରିବ। ଠିକ୍ ସେମିତି ଜଣକୁ ଯଦି ଏହି ପଦବିନ୍ୟାସର ନିୟମାବଳୀ ଠିକ୍ ଭାବରେ ଜଣାଥିବ, ତେବେ ସେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିପାରିବ। ତେବେ ଆସ, ଆଉ ଡେରି ନ କରି ଏହି ପଦବିନ୍ୟାସର ନିୟମାବଳୀକୁ ଗୋଟିକ ପରେ ଗୋଟିଏ ଜାଣିବା। ପ୍ରଥମରେ ହେଉଛି କର୍ତ୍ତା ଓ କର୍ମ ଉପରେ ଆଧାରିତ ନିୟମାବଳୀ। କର୍ତ୍ତା, କର୍ମ ଓ କ୍ରିୟା ଉପରେ ଆଧାରିତ ନିୟମାବଳୀ। ପିଲେ, ବାକ୍ୟରେ କର୍ତ୍ତା ସବୁବେଳେ ଆରମ୍ଭରେ ରହେ, କ୍ରିୟା ସବୁବେଳେ ଶେଷରେ ରହେ ଓ କର୍ମ ବାକ୍ୟର ମଝିରେ ରହେ। କ୍ଲିଅର? କର୍ତ୍ତା ପଦ ବାକ୍ୟର ସବୁବେଳେ ଆରମ୍ଭରେ ରହେ, କ୍ରିୟାପଦ ବାକ୍ୟର ସବୁବେଳେ ଶେଷରେ ରହେ ଓ କର୍ମ ବାକ୍ୟର ମଝିରେ ରହେ। ତ କର୍ତ୍ତା ବାକ୍ୟର ଆରମ୍ଭରେ ରହେ, କ୍ରିୟାପଦ ବାକ୍ୟର ଶେଷରେ ରହେ। କ୍ଲିଅର? ଯେମିତିକି ମୁଁ ଗୋଟେ ଉଦାହରଣ ନେବି। ରାମ ସବୁବେଳେ ବିଦ୍ୟାଳୟକୁ ଯାଏ। ରାମ ସବୁବେଳେ ବିଦ୍ୟାଳୟକୁ ଯାଏ। ତ ବାକ୍ୟକୁ ଯଦି ଆମେ କିଏ ପ୍ରଶ୍ନ ପଚାରିବା, ତେବେ ଯାହା ଉତ୍ତର ଆସିଲା ତାକୁ ଆମେ କର୍ତ୍ତା ବୋଲି କହିବା। କିଏ ସବୁଦିନ ବିଦ୍ୟାଳୟକୁ ଯାଏ? ଉତ୍ତର ରାମ। ତ ରାମ ହେଉଛି କର୍ତ୍ତା ପଦ, ବାକ୍ୟର ଆରମ୍ଭରେ ଅବସ୍ଥାନ କରୁଛି। ଠିକ ସେହିପରି ବାକ୍ୟର କ୍ରିୟାପଦ କିଏ? ଯାଏ। ଯାଏ ହେଉଛି କରିବାର ଅନ୍ୟ ନାମ, କାର୍ଯ୍ୟ କରିବାକୁ ବୁଝଉଛି। ତେଣୁ ଯାଏକୁ ଆମେ କ୍ରିୟାପଦ ବୋଲି କହିବା ଏବଂ ଯାଏ ବାକ୍ୟର ଶେଷରେ ରହୁଛି। ତ କ୍ରିୟାପଦ ବାକ୍ୟର ଶେଷରେ ରହୁଥିବା ବେଳେ କର୍ତ୍ତା ପଦ ବାକ୍ୟର ଆରମ୍ଭରେ ରହେ। ଦ୍ୱିତୀୟରେ ଆମେ ପଢିବା, ଯଦି କ୍ରିୟାପଦ ବାକ୍ୟରେ ସକର୍ମକ ହୋଇଥିବ, ସକର୍ମକ ହୋଇଥିବ, ତେବେ ମନେ ରଖ ପିଲେ, କ୍ରିୟାପଦ ପୂର୍ବରୁ ହିଁ କର୍ମପଦ ବସେ। ଯେମିତିକି ମୁଁ ଗୋଟେ ଉଦାହରଣ ନେବି। ମୁଁ ଭାତ ଖାଏ। ମୁଁ ଭାତ ଖାଏ। ତ ଏଠି କ୍ରିୟାପଦ କିଏ? ଖାଇବା। ଖାଇବା ହେଉଛି ଗୋଟେ କାର୍ଯ୍ୟର ନାମ, ତେଣୁ ଖାଇବାକୁ ଆମେ କ୍ରିୟାପଦ ବୋଲି କହିବା। ଖାଇବା ପୂର୍ବରୁ କ'ଣ ଅଛି? ଭାତ। ଭାତ ହେଉଛି ଏଠାରେ କର୍ମ। ବାକ୍ୟର କର୍ମ କିଭଳି ନିର୍ଦ୍ଧାରଣ କରାଯାଏ? ଯଦି ବାକ୍ୟକୁ ମୁଁ କ'ଣ ବୋଲି ପ୍ରଶ୍ନ ପଚାରିବି, ଯାହା ଉତ୍ତର ଆସିବ ତାକୁ ମୁଁ କର୍ମ ବୋଲି କହିବି। ମୁଁ କ'ଣ ଖାଏ? ଉତ୍ତର ଆସୁଛି ଭାତ ଖାଏ। ତେଣୁ କ'ଣର ଉତ୍ତର ଯେହେତୁ ଭାତ, ଭାତ ହେଉଛି ଏଠାରେ କର୍ମ। ଏବଂ ଏଠାରେ ସକର୍ମକ କ୍ରିୟାପଦ ଯେହେତୁ, କର୍ମ ସହିତ କ୍ରିୟାପଦ ଥିଲେ ତାହାକୁ ସକର୍ମକ କ୍ରିୟା କୁହାଯାଏ। ତ କ୍ରିୟାପଦ ପୂର୍ବରୁ ଏଠାରେ କର୍ମ ଆସୁଛି ଭାତ। ଠିକ ଅଛି? ତ ଯଦି କ୍ରିୟାପଦ ସକର୍ମକ ହୋଇଥିବ, ତେବେ କ୍ରିୟା ପୂର୍ବରୁ କର୍ମ ବସେ। କ୍ଲିଅର? କ୍ରିୟା ପୂର୍ବରୁ କର୍ମ ବସେ। ତ ତୃତୀୟ ନିୟମକୁ ଆସ। ତୃତୀୟ ନିୟମରେ ପିଲେ ଆମେ ଜାଣିବା, ଯଦି ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥାଏ, ଦ୍ୱିକର୍ମକ କ୍ରିୟା ବାକ୍ୟରେ ଥିବ ଯଦି, ଦ୍ୱିକର୍ମକ, କ୍ଲିଅର? ଦ୍ୱିକର୍ମକ କ୍ରିୟା, ଯଦି ବାକ୍ୟରେ ଦୁଇଟି କ୍ରିୟା ଥିବ, ଦ୍ୱିକର୍ମକ କ୍ରିୟା କହିଲେ ଦୁଇଟି କର୍ମ ଥାଇ ଯଦି ଗୋଟିଏ କ୍ରିୟା ଥିବ। ଠିକ ଅଛି? ବାକ୍ୟରେ ଯଦି ଦୁଇଟି କର୍ମ ଥାଇ ଗୋଟିଏ କ୍ରିୟାପଦ ଥିବ, ତ ତେବେ ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ଯେମିତିକି ମୁଁ କହିବି, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ କ'ଣ କରିଥିଲେ? ବଧ କରିଥିଲେ। କ'ଣ କରିଥିଲେର ଉତ୍ତର ଯାହା ଆସିବ, କ'ଣର ଉତ୍ତର ଯାହା ଆସେ ତାକୁ ଆମେ କହିବା ମୁଖ୍ୟ କ୍ରିୟା। କାହାକୁର ଉତ୍ତର ଯାହା ଆସିବ ତାକୁ ଆମେ କହିବା ଗୌଣ କ୍ରିୟା। କୋଉ କ୍ରିୟା? ଗୌଣ କ୍ରିୟା, ରାଇଟ୍? ସୋ କ'ଣର ଉତ୍ତର ଯାହା ଆସେ ତାକୁ ଆମେ କହିବା ମୁଖ୍ୟ କ୍ରିୟା, କାହାକୁର ଉତ୍ତର ଯାହା ଆସେ ତାକୁ ଆମେ କହିବା ଗୌଣ କ୍ରିୟା। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର କାହାକୁ ବଧ କରିଥିଲେ? ରାବଣକୁ। ରାବଣକୁ ହେଉଛି ଗୌଣ କ୍ରିୟା। ରାମଚନ୍ଦ୍ର କ'ଣ କରିଥିଲେ? ବଧ। ବଧ ହେଉଛି ମୁଖ୍ୟ କ୍ରିୟା। ତ ଏଥିରୁ ଆମେ ଜାଣିଲେ କ'ଣ? ବାକ୍ୟରେ ଯଦି ଦୁଇ କର୍ମକ କ୍ରିୟା ଥିବ, ବାକ୍ୟରେ ଯଦି ଦୁଇଟି କର୍ମ ସହିତ ଗୋଟିଏ କ୍ରିୟାପଦ ଥିବ, ତେବେ ପ୍ରଥମେ ଗୌଣ କ୍ରିୟା ରହିବ ଓ ଗୌଣ କ୍ରିୟାର ପରେ ମୁଖ୍ୟ କ୍ରିୟା ରହିବ। କ୍ଲିଅର? ପ୍ରଥମେ ଗୌଣ କ୍ରିୟା ଓ ପରେ ମୁଖ୍ୟ କ୍ରିୟା ରହିବ ଯଦି ଦୁଇ କର୍ମକ କ୍ରିୟା ଥିବ। ଆମେ ଚତୁର୍ଥରେ ଆସିବା। ଚତୁର୍ଥରେ ଯଦି ବାକ୍ୟରେ ସମ୍ବୋଧନ ପଦ ଥିବ, ସମ୍ବୋଧନ, ତ ବାକ୍ୟରେ ଯଦି ସମ୍ବୋଧନ ପଦର ଆମେ ବ୍ୟବହାର କରିବା, ତେବେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ ରହିବ। ଠିକ ଅଛି? ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ ହିଁ ସମ୍ବୋଧନ ପଦ ରୁହେ। ଯେମିତିକି ମୁଁ ଗୋଟେ ଉଦାହରଣ ନେବି। ହେ ପ୍ରଭୁ, ମୋତେ ରକ୍ଷା କର। ହେ ପ୍ରଭୁ, ମୋତେ ମୋତେ ରକ୍ଷା କର। ଠିକ ଅଛି? ସୋ ଦେଖ, ଏଇଟା ହଉଛି ସମ୍ବୋଧନର ଚିହ୍ନ। ଗୋଟେ ପୂର୍ଣ୍ଣଛେଦର ଗାର ଦେଇ ଯଦି ତା ତଳେ ବିନ୍ଦୁ ଦଉଛି, ତାକୁ ଆମେ ସମ୍ବୋଧନର ଚିହ୍ନ କହିବା। ସମ୍ବୋଧନ ବାକ୍ୟର ଆରମ୍ଭରେ ରହେ କିମ୍ବା ବାକ୍ୟର ଶେଷରେ ରହେ। ନହେଲେ ମୁଁ ଏଇ ବାକ୍ୟକୁ ଯଦି ବଦଳାଇ ଲେଖିବି, ତେବେ ମୋତେ ରକ୍ଷା କର ପ୍ରଭୁ। ପିଲେ, ଏଠାରେ ସମ୍ବୋଧନ ବାକ୍ୟର ଶେଷରେ ରହୁଛି। ଚତୁର୍ଥ ନିୟମ ହେଉଛି ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ କିମ୍ବା ବାକ୍ୟର ଶେଷରେ ରହିବ। ଠିକ ଅଛି? ଏବେ ଆମେ ପଞ୍ଚମ ନିୟମକୁ ଦେଖିବା। ପଞ୍ଚମ ନିୟମ ବିଶେଷ୍ୟ ଓ ବିଶେଷଣ ପଦ ଉପରେ ଆଧାରିତ। ପିଲେ, ସବୁବେଳେ ମନେ ରଖିବ, ବିଶେଷ୍ୟ ପଦ ପୂର୍ବରୁ ହିଁ ବିଶେଷଣ ପଦ ବସେ। ଯେମିତିକି ବାକ୍ୟର ମୁଁ ଦୁଇ ଗୋଟିଏ ବିଶେଷଣ ପଦ ନେବି, ଗୋଟିଏ ବିଶେଷଣ ପଦ, ଗୋଟେ ବିଶେଷ୍ୟ ପଦ ନେବି, ଗୋଟେ ବିଶେଷଣ ପଦ ନେବି। ଗୋଟେ ବାକ୍ୟ ପିଲେ ମୁଁ ରଚନା କରୁଛି। ରାମ ଗୋଟିଏ ଭଲ ପିଲା। ଠିକ ଅଛି? ରାମ ଗୋଟିଏ ଭଲ ପିଲା, ଏହା ଗୋଟେ ବାକ୍ୟ। ବାକ୍ୟରେ ଏଠାରେ ବିଶେଷ୍ୟ ପଦ ରାମ ଗୋଟେ ବିଶେଷ୍ୟ, ନାମବାଚକ ବିଶେଷ୍ୟ ଏବଂ ପିଲା ହେଉଛି ଜାତିବାଚକ ବିଶେଷ୍ୟ। ଯଦି ମୁଁ ପିଲା ବିଶେଷ୍ୟ ପଦକୁ ଦେଖିବି, ପିଲା ଯଦି ଗୋଟେ ଜାତିବାଚକ ବିଶେଷ୍ୟ ହୁଏ, ତେବେ ଭଲ ହେଉଛି ବିଶେଷଣ ପଦ। ତ ବିଶେଷ୍ୟ ପଦ ପୂର୍ବରୁ ହିଁ ବାକ୍ୟରେ ବିଶେଷଣ ପଦର ପ୍ରୟୋଗ ହୁଏ। ଠିକ ଅଛି? ତ ଭଲ ବିଶେଷଣ ପଦ ବିଶେଷିତ କରୁଛି ବିଶେଷ୍ୟକୁ। ତେଣୁ ବାକ୍ୟରେ ସବୁବେଳେ ମନେ ରଖିବ, ବିଶେଷଣ ପଦ ବିଶେଷ୍ୟର ପୂର୍ବରୁ ବସେ। ଠିକ ଅଛି? ବିଶେଷଣ ପଦ ବିଶେଷ୍ୟର ପୂର୍ବରୁ ବସେ। ଯେମିତିକି ଭଲ ଏଠି ପିଲାକୁ ବିଶେଷିତ କରୁଛି। ଯେମିତି ମୁଁ ବିଶେଷଣ ପଦକୁ ବଦଳେଇବି, ବିଶେଷଣର ପରିବର୍ତ୍ତନ କଲେ ବିଶେଷ୍ୟ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ପିଲା, ଭଲ ପିଲା, ପିଲା ତ ପିଲା, ଭଲ ପିଲା। ଯେମିତିକି ମୁଁ ବିଶେଷଣ ପଦକୁ ପରିବର୍ତ୍ତନ କରିପାରିବି, ଡେଙ୍ଗା ପିଲା, ଗେଡ଼ା ପିଲା, କଳା ପିଲା, ଗୋରା ପିଲା, ଚାଲାକ ପିଲା, ବୁଦ୍ଧିଆ ପିଲା, ଦୁଷ୍ଟ ପିଲା। ତ ବିଶେଷଣ ପଦ ସବୁବେଳେ ବିଶେଷ୍ୟକୁ ବିଶେଷିତ କରେ। ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ହିଁ ବସେ। ଏଇଟା ପଞ୍ଚମ ନିୟମ, ମନେ ରଖିବ। ଷଷ୍ଠରେ ଆମର ଆସୁଛି ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଠିକ ଅଛି? ଯେମିତିକି ମୁଁ ଗୋଟେ ଉଦାହରଣ ନେବି। ରାମ ବାବୁଙ୍କର ପୁଅ ଗୋପାଳ ଭଲ କାମ କରିଛି। ରାମ ବାବୁଙ୍କର ପୁଅ ଗୋପାଳ ଭଲ କାମ କରିଛି। ଏଠାରେ ସମ୍ବନ୍ଧ ପଦ କିଏ? ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତିରେ ହୁଏ। ସମ୍ବନ୍ଧ ପଦର ମାତ୍ରା ହେଉଛି ରଙ୍କର। ତ ରାମ ବାବୁଙ୍କର, ରାମ ବାବୁଙ୍କର ହେଉଛି ସମ୍ବନ୍ଧ ପଦ। ତ ରାମ ବାବୁଙ୍କର ପୁଅ ଗୋପାଳ ଭଲ କାମ କରିଛି। କିଏ ଭଲ କାମ କରିଛି? ଗୋପାଳ ଭଲ କାମ କରିଛି। କିଏର ଉତ୍ତର ଆସୁଛି ଗୋପାଳ। ଗୋପାଳ ହେଉଛି ସମ୍ବନ୍ଧିତ ପଦ। ତ କିଏର ଉତ୍ତର ବାକ୍ୟରେ ଯାହା ଆସିବ, ସିଏ ହେଉଛି ସମ୍ବନ୍ଧିତ ପଦ। ରାମ ବାବୁଙ୍କର ପୁଅ ଗୋପାଳ ଭଲ କାମ କରିଛି। ଗୋପାଳ ଯଦି ସମ୍ବନ୍ଧିତ ପଦ ହେଲା, ରାମ ବାବୁଙ୍କର ହେଲା ସମ୍ବନ୍ଧ ପଦ। ଅର୍ଥାତ୍ ଗୋପାଳ ରାମବାବୁଙ୍କର ସହିତ ସମ୍ବନ୍ଧିତ ଅଟେ। ତେଣୁ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଠିକ ଅଛି? ତ ରାମବାବୁଙ୍କର ପୁଅ ଗୋପାଳ ଭଲ କାମ କରିଛି, ଏହି ବାକ୍ୟରେ ରାମବାବୁଙ୍କର ସମ୍ବନ୍ଧ ପଦ ତାହା ଗୋପାଳ ପୂର୍ବରୁ ବସିଛି। ଅର୍ଥାତ୍ ଗୋପାଳ ହେଉଛି ସମ୍ବନ୍ଧିତ ପଦ। ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସେ। ତ ଆଶା କରୁଛି ତୁମେମାନେ ଏଇ ଛଅଟି ନିୟମକୁ ପ୍ରାଞ୍ଜଳ ଭାବରେ ବୁଝିପାରୁଥିବ ପଦବିନ୍ୟାସର। ଆଉ ବାକି ଛଅଟା ନିୟମ ମୁଁ ଆଗାମୀ ଅଧ୍ୟାୟରେ ତୁମମାନଙ୍କ ସହିତ ଆଲୋଚନା କରିବି। ଯଦି ଏଇ ଲେକ୍ଚରଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ନିଜର ଚ୍ୟାନେଲ ଏକେଏସ୍ ଫ୍ୟାମିଲିକୁ ତୁମେମାନେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଓ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବ। ଏତିକି କହି ମୁଁ ରହିଲି। ଧନ୍ୟବାଦ। ବାଏ।